ପିଲାଟା ଶୋଇ ପଡ଼ିଲାଣି, ଯାଉଛି ଶୁଆଇ ଦିଏ ତାକୁ। ମୋ ଦେହ ତ କ'ଣ ହେଇଯାଉଛି, ଟିକେ ଶୋଇ ପଡ଼େ। ଆରେ ଏତେ ଜଲ୍ଦି ସକାଳ ହେଇଗଲାଣି, ମୋ ଆଖି ଲାଖି ଯାଇଛି। ଉଠେ ଟିକେ, ଏ ପିଲାଟା ପୁଣି ଯିବ ଚାଟଶାଳୀ। ଇରେ ଉଠୁ ମା ପରି, ଇଏ କ'ଣ ଉଠିବ ଇଚ୍ଛା। ହଉ ମୁଁ ଟିକେ ଉଠି ପଡ଼େ ଆଉ। କାହିଁ ଏମିତି ହେଲରେ, ରୁହ ଟିକେ। ଝାଡ଼ୁଟା କୁଆଡ଼େ ଗଲା, ଦେଖେ ଟିକେ। ପରି, ଏ ମା ପରି, କାହିଁ ଗଡ଼ୁଛୁ କହିଲୁ? ଉଠୁ, ସକାଳ ହେଲାଣି ବା, ଉଠୁ। ଆଇ, ଶୁଆଇ ଦଉନୁ କାହିଁକି ଯେ? ମୋତେ ନିଦ ଲାଗିଲାଣି। ରହ ଟିକେ, ଉଠୁଛି। କାହିଁ ସେମିତି ହଉଛୁ, ରହ। କ'ଣ ଆଣିଛୁ ଯେ ମୋ ପାଇଁ? ଏତେ ଜଲ୍ଦି ମୋତେ ଉଠେଇ ଦେଲୁ, କହୁନୁ? ଆଲୋ, ମୋତେ ପଚାରୁଛୁ କ'ଣ? ତୁ ଉଠିକି ଯା, ଦେଖିବୁ ଆଉ ଖାଇଦବୁ। ଆଇ, ମୋ ମୁହଁ ସଫା କରିଦେଲି। ଦେଖେ, ମୋ ମୁହଁ ଧୋଇ ଦେଇଛି, ସଫା ହେଇଛି ନା? ଆଇ, ଦେଖ ନା, ଏ ଖାଇବା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର। ଏ ତ ବଢ଼ିଆ ଲାଗୁଥିବ। ମୁଁ ଖାଇକି ଦେଖେ ଆଇ। ହଉ, ମୁଁ ଖାଉଛି। ସବୁ ଖାଇଦେଇଛି ଆଇ, ମୁଁ ସବୁ ଶେଷ କରିଦେଲି। ହଉ ଆଇ, ମୋ ହାତ ଧୋଇ ଆସେ, ମୁଁ ପାଠ ପଢ଼ିବାକୁ ପଳେଇବି। ତୋତେ ଆଉ ହଇରାଣ କରିବିନି ଆଇ। ଆଲୋ ମା ପରି, ତୁ ଖାଇସାଇଲୁ? ଜଲ୍ଦି ଜଲ୍ଦି ଚାଳି ପଳା, ପାଠ 2 ଅକ୍ଷର ପଢ଼ିକି ଆସିବୁ। ମୁଁ ତ ବୁଢ଼ୀ ଲୋକଟା, ବସିଛି ଏଇଠି, ତୁ ଜଲ୍ଦି ଜଲ୍ଦି ପଳା। ଆଇ, ମୋ ବ୍ୟାଗ୍ ଦଉନୁ, ମୁଁ କେମିତି ଯିବି ଯେ ପାଠ ପଢ଼ି? ଦେ, ମୋ ବ୍ୟାଗ୍ କୋଉଠି ଅଛି? ସେଇ କଣରେ କୋଉଠି ଥୁଆ ହେଇଛି ତୋ ବ୍ୟାଗ, ନେଇକି ଯା। ଆଉ ଘର ତ ଏତିକି, କୋଉଠି ରଖିବି ତୋ ବ୍ୟାଗକୁ ଆଉ? ହଉ ଆଇ, ତୁ ବସିଥା, ମୁଁ ବ୍ୟାଗ୍ ନେଇ ପାଠ ପଢ଼ିବାକୁ ଯାଉଛି। କୁଆଡ଼େ ଯିବୁନି ହେଲା? ଆଇ, ତୁ ଖାଇଦେବୁ, ମୁଁ ପାଠ ପଢ଼ିବାକୁ ଯାଉଛି। ହଉ ଆଇ, ମୋ ବ୍ୟାଗ୍ ପାଇଗଲି। କେତେ କାମ ପଡ଼ିଛି ଲୋ ମା, ଯାଉଛି ସେ ଗୁହାଳ ସଫା କରିବି, ଚା ଟିକେ ପିଇବି। ଆରେ ସାଇଟ୍ ଦିଅ ଟିକେ। କ'ଣ ବା, 2 ଜଣ ବାଟ ଛାଡ଼ୁନା, କେମିତି ବାହାର କରିବି? ଗୁହାଳ କ'ଣ ଆଉ ରଖିଥିବ? ହେ ପ୍ରଭୁ,
ଏ କ'ଣ କରିଛନ୍ତି ଲୋ ମା ଗୁହାଳ ଅବସ୍ଥା। ଯାଉଛି ଝାଡ଼ୁ ଆଣି ଟିକେ ଝାଡ଼ୁ କରିଦିଏ। ତାପରେ ସେ 2 ଜଣଙ୍କୁ କ'ଣ 2ଟା ଖାଇବାକୁ ଦେବି ଯାଉଛି। ହଉ ରେ ମା, ଝାଡ଼ୁ ସରିଲା। ନିଅରେ 2ଟା ଖାଇଦିଅ। ଆଉ ତ ଆଜି ଆଣିପାରିବିନି କିଛି, ଖାଇଦିଅ। ମୁଁ ଯାଉଛି ଚା କରି ଟିକେ ପିଇଦିଏ। କୋଉଠି କ'ଣ ଖୋଜିବି, କିଛି ତ ଆଖିକୁ ଦିଶୁନି। ଦେଖେ କୋଉଠି କ'ଣ ଅଛି, ଆଣେ ସବୁ ଜିନିଷ। ଚା ଟିକେ ପିଇଦେବି। ଚାଟା ତ ହେଇଗଲାଣି, ପିଇଦିଏ ଟିକେ। କେମିତି ଓଜାରିବି ବା। ଇଲୋ ମୋ ହାତ ଲାଗିଗଲା ଲୋ। ଯାଉଛି ଘର ଭିତରକୁ ନେଇଯାଏ। ମୁଣ୍ଡ କ'ଣ ହେଇଗଲାଣି ଲୋ ମା, ଟିକେ ଶୋଇପଡ଼େ। ଆରେ ପରି, ତୁ ଏତେ ଜଲ୍ଦି ପଳେଇ ଆସିଲୁ। ପିଲା ତ କେହି ବି ଆସିନାହାନ୍ତି। ଆଉ ତୋର ମୋର ବସିଥିବା, ସମସ୍ତେ ଏଇଠି ଆସିଯିବେ ହେଲା। ଇଏ କିଏ ପଶିଗଲେଣି ଆମ ଚାହାଳି ଭିତରକୁ। ମୁଁ ବାଡ଼େଇ ଦିଏ ହେଲା। ତୁ ଏଇଠି ବସିଥା, ଏଇଟା ଦିଦି ଆସିଯିବେ। ହଉ, ମୁଁ ଏଇଠି ବସିଛି, ତମେ ବି ସେଇଠି ବସିଥାଅ। ସମସ୍ତେ ଆସିଯାଇଛ ତ? ଏଥର ପଢ଼ିବା ଆରମ୍ଭ କରିବା ନା କ'ଣ କହୁଛ ପିଲାମାନେ? ଏଥର ଷ୍ଟାର୍ଟ କରୁଛି। ସମସ୍ତେ ମନ ଦେଇ ଶୁଣ ହେଲା। ଟ୍ୱିଙ୍କିଲ୍ ଟ୍ୱିଙ୍କିଲ୍। ଆଜ୍ଞା ଦିଦି, ମୁଁ ତ ସବୁ ପାଠ କରିଦେଇଛି, ମୋତେ ଆଜି ମାରିବେନି। ଆରେ ପିଲାମାନେ, ତମକୁ ପଢ଼େଇବା ପୂର୍ବରୁ ମୁଁ ଆଜି ଗୋଟେ ପ୍ରଶ୍ନ କରିବି। ଆରେ କହିଲ ଦେଖି, ରାବଣକୁ କିଏ ମାରିଥିଲା କୁହ? ନାଇଁ ଦିଦି, ନାଇଁ, ମୁଁ ତ ମାରିନି। ମୁଁ ତ ଏକା ଚାଲି ଚାଲି ଆସିଲି। ମୁଁ କାଇଁ ରାବଣକୁ ମାରିବି? ଇଏ ପିଲା କିଏ ମାରିଥିବେ। ଆରେ ପରି, ତୁ ମାରିଛୁ କିରେ ରାବଣକୁ? ତୁ ତ ଆଗ ଆସିଥିଲୁ। ହଁ, ତୁ ବୋଧେ ମାରିଛୁ। ଦିଦି, ପରି ମାରିଛି ବୋଧେ ରାବଣକୁ। ମୁଁ ତ ମାରିନି, ମୁଁ ତ ଏକା ଆସୁଥିଲି। ଆରେ ଏଗୁଡ଼ା କିଛି ଜାଣିନାହାନ୍ତି ଆଉ। ଚୁପ୍ କର। କାହିଁ ଆସୁଛ କାହିଁକି ପାଠ ପଢ଼ି? କିଛି ତ ପାଠ ସାଠ ନାହିଁ। ଖାଲି ରାବଣକୁ କିଏ ମାରିଛି ନା ମୁଁ ମାରିନି। ନାଇଁ ଦିଦି, ଏ ମିଛ କହୁଛି ଇଏ। ମୁଁ ତ ମାରିନି। ମୁଁ ତ ଆସିଲା ବେଳକୁ ରାମ ଭାଇ ବି ଆସିଲେ, ସିଏ ବି ମୋ ସାଙ୍ଗରେ ଥିଲେ, ପଚାରୁନାହାନ୍ତି। ହଉ ଠିକ୍ ଅଛି, କାଲି ତୁମେ ଘରୁ ସମସ୍ତେ ବୁଝିକିରି ଆସିଥିବ, ଆଉ ମୋତେ କହିବ ଉତ୍ତରଟି କ'ଣ। ଯିଏ ନ କହିପାରିବ ସେ ମାଡ଼ ଖାଇବ। ଆଜ୍ଞା ଦିଦି, ମୁଁ କାଲି ବୁଝିକି ଆସିକି କହିଦେବି ଆପଣଙ୍କୁ ଆଗ। ହଉ ଦିଦି।